ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ନେବାର ମାତ୍ର 10 ଦିନ ହୋଇଛି। ଆସନ୍ତୁ ଜାଣିବା, ଏହି 10 ଦିନ ମଧ୍ୟରେ ଓଡ଼ିଶାରେ ନିଆଯାଇଥିବା ବଡ଼ ନିଷ୍ପତ୍ତି ଗୁଡ଼ିକ। ଆଉ କିଛି ଦିନ ପରେ ଓଡ଼ିଶାର ସବୁ ସ୍ଥାନରେ ଲାଗିବ ରାସନ ମେସିନ୍, ଯେଉଁଥିରେ ଲୋକମାନେ ରାସନ କାର୍ଡ଼ ଏବଂ ଥମ୍ ଇମ୍ପ୍ରେସନ୍ ଦେଇ ଚାଉଳ, ଗହମ ଏବଂ ଅନ୍ୟ ଶସ୍ୟ ନେଇପାରିବେ। ଏହି ବ୍ୟବସ୍ଥାଟି 2021 ମସିହାରୁ ଆରମ୍ଭ ହେଲାଣି। ହରିୟାଣାରେ ପ୍ରଥମ ଶସ୍ୟ ଏଟିଏମ୍ ଲଗାଯାଇଥିଲା, ଯେଉଁଥିରେ 5 ମିନିଟ୍ ମଧ୍ୟରେ 70 କେଜି ପର୍ଯ୍ୟନ୍ତ ଶସ୍ୟ ବାହାରି ପାରିବ। ଏହି ବ୍ୟବସ୍ଥାଟିକୁ ଅନ୍ନପୂର୍ତ୍ତି କୁହାଯାଏ। ପୂର୍ବରୁ ଯେମିତି ଲୋକମାନଙ୍କୁ ଲମ୍ବା ଲାଇନ୍ ଦେବାକୁ ପଡ଼ୁଥିଲା, ଏବେ ତାହା ସହଜରେ କମ୍ ସମୟ ଭିତରେ ହେଇପାରିବ। ଏବେ ସାରା ଭାରତରେ ୱାନ୍ ନେସନ୍ ୱାନ୍ ରେସନ୍ ହେବାକୁ ଯାଉଛି, ଯାହା ସାହାଯ୍ୟରେ ରାସନ କାର୍ଡ଼ ଦ୍ୱାରା ଭାରତର କୌଣସି ସ୍ଥାନରେ ଥିଲେ ବି ରାସନ ନେଇପାରିବେ। ଓଡ଼ିଶା ଲୋକ ଯେଉଁମାନେ ଅନ୍ୟ ରାଜ୍ୟକୁ ରୋଜଗାର ପାଇଁ ଯାଉଛନ୍ତି, ସେମାନେ ସେଠି ରହି ନିଜର ରାସନ ନେଇପାରିବେ। ଅନ୍ୟ ଗୋଟିଏ ସୂଚନା, ଯେଉଁଟା ଓଡ଼ିଶା ଲୋକଙ୍କ ଭିତରେ ଦ୍ରୁତ ଗତିରେ ବଢ଼ି ଚାଲିଛି କି ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ମଦ ବ୍ୟାନ୍ କରିଦିଆଯିବ। ଏହି ସୂଚନାଟି ଫେକ୍ ଅଟେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ବିଜେପିରୁ କିଛି ବି ମଦକୁ ବ୍ୟାନ୍ କରିବାକୁ ନେଇ ସୂଚନା ଜାରି କରାଯାଇ ନାହିଁ। ଓଡ଼ିଶାରେ ମଦ ଦୋକାନୀମାନେ ଲାଇସେନ୍ସ ଠାରୁ ବହୁ ଅଧିକ ଗୁଣା ମଦ ବିକ୍ରି କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଥିଲେ କି ଓଡ଼ିଶାର ମଦ ପୁରାପୁରି ଭାବରେ ବନ୍ଦ କରିବା ଅସମ୍ଭବ, କିନ୍ତୁ ଏହା ଉପରେ କଟକଣା ନିଶ୍ଚିତ ଲଗାଯିବ। ଇନଫର୍ମେସନ୍ ଏବଂ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟ ଲୋକମାନଙ୍କୁ ଏପରି ଫେକ୍ ନ୍ୟୁଜ୍ରୁ ଦୂରେଇ ରହିବା ପାଇଁ କହିଛନ୍ତି। ଠିକ୍ ସୂଚନା ପାଇଁ ଓଡ଼ିଶାର ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ ୱେବସାଇଟ୍କୁ ଫଲୋ କରିବା ପାଇଁ କହିଛନ୍ତି। ଓଡ଼ିଶାରେ କ୍ରାଇମ୍ ବହୁ ମାତ୍ରାରେ କଣ୍ଟ୍ରୋଲରେ ଅଛି। ଏବେ ମଦ ବ୍ୟାନ୍ କରିବାର କୌଣସି ପ୍ରଶ୍ନ ଉଠୁନାହିଁ। କିନ୍ତୁ ଦିନକୁ ଦିନ ଡ୍ରଗ୍ସ, ଚରସର ଇଲିଗାଲ୍ ସପ୍ଲାଏ ବଢ଼ି ଚାଲିଛି। ଏବେ ଗ୍ରାଉଣ୍ଡ ଲେଭେଲରେ ଦେଖିବାକୁ ଗଲେ ଛୋଟ ଛୋଟ ଗାଁରେ ମଧ୍ୟ ଡ୍ରଗ୍ସ ସହଜରେ ମିଳିପାରୁଛି। ପ୍ରଶାସନ ଏଥିପ୍ରତି ଦୃଢ଼ ପଦକ୍ଷେପ ଦେବା ନିହାତି ଦରକାର। ଯେଉଁଟା ଲିଗାଲ୍ ଅଛି ତାକୁ ଇଲିଗାଲ୍ କରିବାକୁ ଛାଡ଼ି, ଯେଉଁଟା ଇଲିଗାଲ୍ ଅଛି ତାକୁ କିପରି ସପ୍ଲାଏ ହେବାକୁ ରୋକିବ, ତା ଉପରେ ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା। ବିଜେଡ଼ି ସରକାର ଥିଲାବେଳେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲାଗୁ କରାଯାଇଥିବା 5ଟି, ଯାହାର ମୁଖ୍ୟ ସଚିବ ଥିଲେ ଭି କେ ପାଣ୍ଡିଆନ, ବିଜେପି ସରକାର ହେଲା ପରେ ତାହା ବାତିଲ କରିଦିଆଗଲା। ସବୁ ସ୍ଥାନରୁ 5ଟି ଏବଂ ମୋ ସରକାର ବୋର୍ଡ଼ ଗୁଡ଼ିକ ମଧ୍ୟ ହଟାଇ ଦିଆଯାଉଛି। ଇଲେକ୍ସନ୍ ପୂର୍ବରୁ ବିଜେପି ଚାଷୀମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଏବେ କାର୍ଯ୍ୟକାରୀ କରିବ। ଖରିଫ ଋତୁରୁ ଧାନର ମୂଲ୍ୟ ହେବ 3100 ଟଙ୍କା। କେନ୍ଦ୍ର ଦେବ 2300 ଟଙ୍କା ଏବଂ ରାଜ୍ୟ ସରକାର ଦେବ 800 ଟଙ୍କା। କୃଷି କ୍ଷେତ୍ରରେ ଏହା ଏକ ବଡ଼ ପଦକ୍ଷେପ, କାରଣ ଚାଷ ଜମି ଏବଂ ଚାଷୀମାନେ ବର୍ଷକୁ ବର୍ଷ କମିବାରେ ଲାଗିଛନ୍ତି। ପୂର୍ବରୁ 1940 ଟଙ୍କା ଥିଲାବେଳେ ଏବେ ଧାନ କୁଇଣ୍ଟାଲ ପିଛା ମିଳିବ 3100 ଟଙ୍କା। 9 କୋଟି ଚାଷୀଙ୍କୁ ମିଳିଲା 20,000 କୋଟି ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି 17ତମ କିସ୍ତି ପ୍ରଦାନ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ବିକାଶ କ୍ଷେତ୍ରରେ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରତିଦିନ 3ଟାରୁ 5ଟା ପର୍ଯ୍ୟନ୍ତ ଲୋକମାନଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ କାଳିଆ ଯୋଜନା ଦ୍ୱାରା ଲୋକମାନେ ଯେଉଁ ସାହାଯ୍ୟ ପାଉଥିଲେ, ଏବେ ନୂଆ ସରକାର ଆସିବା ପରେ କାଳିଆ ଯୋଜନା ଜାରି ହେବ କି ବନ୍ଦ ହେବ, ତାହା ଜଣାପଡ଼ୁନାହିଁ। କିନ୍ତୁ ବିଜେଡ଼ି କହିଛି, କାଳିଆ ଯୋଜନା ବନ୍ଦ ହେଲେ ସେମାନେ ଦଳ ପ୍ରତିବାଦ କରିବେ। ଇଲେକ୍ସନ୍ ପୂର୍ବରୁ ବିଜେପି ଜାରି କରିଥିବା ସଂକଳ୍ପ ପତ୍ରରେ 21ଟି ପ୍ରତିଶ୍ରୁତି ଦେଇଥିଲେ। ଶପଥ ନେବାର ଗୋଟେ ମାସ ଭିତରେ 21ଟି ପ୍ରତିଶ୍ରୁତି ମଧ୍ୟରୁ ପ୍ରାୟତଃ ଜାରି ହୋଇସାରିଲାଣି, ଆଉ ବାକି ମଧ୍ୟ ବହୁତ ଶୀଘ୍ର ଲାଗୁ କରିଦିଆଯିବ। ଆଗକୁ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଇନଫୋକୁ।